ଓଡ଼ିଶା ପ୍ଲସ୍ ଖବର ହିଁ। ପିକଅପ୍ ଧକ୍କାରେ ବାପ ପୁଅ ଗୁରୁତର। ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଚାଇଁସି ବାଇଁସି ପୋଲ ନିକଟରେ ବାଇକ୍ ଏବଂ ପିକଅପ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି। ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ଘଟଣା ଅନୁଯାୟୀ ଆଜି ସକାଳୁ ସକାଳୁ ନିଜ ଗାଁ ରାଣୀ ଭୋଳରୁ ବାହାରି ବାଇକ୍ର ଯାହାର ନମ୍ବର OR02BL9470 ଯୋଗେ କାଦଡ଼ିହା ଯାଉଥିବା ବେଳେ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ଚାଇଁସି ବାଇଁସି ପୋଲ ନିକଟରେ ବିପଦ ଦିଗରୁ ଆସୁଥିବା ପିକଅପ୍ ଯାହାର ନମ୍ବର JH09DS2331 ଦ୍ରୁତଗତିରେ ଆସି ବାଇକ୍କୁ ଧକ୍କା ଦେଇଥିଲା। ଧକ୍କା ଏତେ ଜୋର ହୋଇଥିଲା ଯେ ବାଇକ୍ରୁ ସାଲାଇ ଶୟ ଛିଟିକି ପିକଅପ୍ ଡାଲାରେ ପଡ଼ିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ଗୁରୁତରଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଉଭୟଙ୍କ ହାତ ଏବଂ ଗୋଡ଼ ଭାଙ୍ଗିଥିବାରୁ ଦୁହିଁଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ସୂଚନା ମିଳିଛି। ବାଇକ୍ ଆରୋହୀ ଦୁଇଜଣ ବାପ ପୁଅ ବୋଲି ଜଣାପଡ଼ିଛି। ଅନ୍ୟପଟେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଦୁର୍ଘଟଣାସ୍ଥଳରେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ସଦଳ ବଳେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଅଧିକ ତଦନ୍ତ କରିବା ସହିତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍। ଓଡ଼ିଶା ପ୍ଲସ୍ ଖବର ହିଁ।